ମୋ ଡାକ୍ତର ଭାଇ ଓ ଭଉଣୀମାନେ, ଆମକୁ କ୍ଷମା କରିଦିଅ। ତମ ପାଇଁ ଗୋଟେ ଭଲ ରୋଗୀଟେ ହେଇପାରିଲିନି। ରାତି ରାତି ଅନିଦ୍ରା ରହି ତମେ ମୋ ଜୀବନ ବଞ୍ଚେଇଲ, କିନ୍ତୁ ରାତିରେ ହିଁ ତମକୁ ସୁରକ୍ଷା ଦେଇପାରିଲିନି, ସେଥିପାଇଁ ମୋତେ କ୍ଷମା କରିଦିଅ। ଦ୍ୱିତୀୟ ଭଗବାନ ହେଇ ଆମ ଜୀବନ ବଞ୍ଚେଇଲା ପରେ ମଧ୍ୟ ତମ ସମ୍ମାନ ପାଇଁ ମୁଁ ଲଢ଼ି ପାରିଲିନି, ସେଥିପାଇଁ ମୋତେ କ୍ଷମା କରିଦିଅ। ଆର୍ଜିକର ମେଡିକାଲ କଲେଜ କଥା ଆମ ମନରୁ ଏଯାଏ ଲିଭି ନାହିଁ। ଆଜି ଆଉ ଜଣେ ଓଡ଼ିଆ ଡାକ୍ତର ଭଉଣୀର ଗଣଦୁଷ୍କର୍ମ ହେଇଛି। ମୁଁ ଜାଣିଛି, ଅପରାଧ ପଦବୀ ଦେଖିକି ହୁଏ ନା, କିନ୍ତୁ ମଣିଷ ପଣିଆ, ତାକୁ ଆଜି ଆମେ କୋଉଠି ରଖିଦେଇଛନ୍ତି? ମୋର ସେ ଡାକ୍ତର ବନ୍ଧୁଟି ଦିନ ରାତି ଖାଇବା ପିଇବା, ବନ୍ଧୁବାନ୍ଧବ, ଯାନି ଯାତ୍ରା ଏସବୁ କିଛି ଭୁଲି ଆମ କଷ୍ଟରେ ଆମ ସହିତ ଛିଡ଼ା ହେଇଛି। ଆଉ ଆମେ ସେମାନଙ୍କୁ ସର୍ବନିମ୍ନ ସମ୍ମାନ ତ ଦେଇପାରୁନାହାନ୍ତି, ଆଉ ଟିକେ କ'ଣ ଉଣା ଅଧିକ ହେଇଗଲେ ତାଙ୍କ ଉପରେ ହାତ ଉଠେଇବା ପାଇଁ ବି ପଛଉନାହାନ୍ତି। ଯଦି ଏମିତି ଆମେ ଡାକ୍ତରମାନଙ୍କ ଉପରେ ଦୁଷ୍କର୍ମ, ଅତ୍ୟାଚାର ଏବଂ ତାଙ୍କୁ ଅପମାନ କରି ଚାଲିବା, ତାହେଲେ କାଲି ସକାଳେ ଗୋଟେ ଛୁଆ ଡାକ୍ତର ହେବାର ସ୍ୱପ୍ନ କାହିଁକି ବା ଦେଖିବ? ଆଉ ତାପରେ ଆମ ଜୀବନ କିଏ ବଞ୍ଚେଇବ? ଥରେ ଭାବିକି ଦେଖିବେ ଆଜ୍ଞା।